ଦେଖନ୍ତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଲେ ନା ବିଧାନସଭାରେ କହିଲେ ଯେ ବିଗତ ସରକାର ସମୟରେ ଯେ ଏଏସ୍ଓ ଚାକିରିଟା ଆମର 20 ଲକ୍ଷରୁ 22 ଲକ୍ଷ 25 ଲକ୍ଷରେ ବିକ୍ରି କରାଯାଇଛି। ଯେଉଁଟାକି ଯେଉଁ ମୁଖ୍ୟମନ୍ତ୍ରୀ 6 ମାସ ହେଲାଣି ବିଜେପି ସରକାର କରିକି ଓଡ଼ିଶାରେ ସେଇ 6 ମାସ ଭିତରେ ଆମର କ'ଣ ହେଲା LI ଫରେଷ୍ଟର RI ଅମିନ ଏସବୁ ପରୀକ୍ଷାପତ୍ର ହେଲା, କିନ୍ତୁ ଏହି ପରୀକ୍ଷାରେ ଯେକୌଣସି ଆମର କରପ୍ସନ୍ ହେଲା ଯାହା ବି ହେଲା ଆମେ ସେମାନଙ୍କୁ ଜଣେଇଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ତା ଉପରେ ଗୋଟେ ପଏଣ୍ଟ ରଖିଲେନି। କିନ୍ତୁ ବିଧାନସଭାରେ ବିଗତ ସରକାର କଥା ସେ କହୁଛନ୍ତି। ହେଲେ ଆମେ କହିବା ପାଇଁ ଚାହୁଁଛୁ ଯେଉଁ ଏସବୁ କଥା ଯେଉଁ କହିଲେ ମୁଖ୍ୟମନ୍ତ୍ରୀ କହିଲେନି ସାଙ୍ଗେ ସାଙ୍ଗେ ଯେ ଯେଉଁ ଏଇଟା ହେଇଛି, କିନ୍ତୁ ଆମେ ସେଇଟା CBI ଇନକ୍ୱାରି କରିବୁ ଆଉ ତାପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ସେଇଟା ବି ସେ ନିଜେ କହିଲେ ନାହିଁ। କାରଣ ବିଜେପି ବିଜେଡି ଦୁଇ ଜଣ ଯାକ ମାନେ ଛାତ୍ରଛାତ୍ରୀ ଆଉ ୟୁଥମାନଙ୍କୁ ଠକିବାରେ ବ୍ୟସ୍ତ ଚାକିରି କ୍ଷେତ୍ରରେ। ସେ ବିକୁଥିଲେ ଏ ଯେଉଁ ଦୋକାନ କଥା କହୁଛନ୍ତି, ସେତେବେଳେ ବିଜେଡି ଦୋକାନ କରି ବିକୁଥିଲା, ଏବେ କ'ଣ ହେଇଛି ନା ବିଜେପି ତା ଦୋକାନ କରିକି ସେ ବିକୁଛି ଏବେ। ତ ତେଣୁକରି ସେମାନେ ଚାହୁଁନାହାନ୍ତି ଯେ ତାଙ୍କୁ ଇଏ ଆରୋପ ଲଗାଉଛନ୍ତି, ସିଏ ଆଙ୍କୁ ଆରୋପ ଲଗାଉଛନ୍ତି, କିନ୍ତୁ କିଏ ବି ଚାହୁଁନାହାନ୍ତି ଯେ ଲୋକଙ୍କର ମାନେ ପିଲାଙ୍କର ସୁବିଧା ହେଉ କିଛି ଜିନିଷଟା। ତ ତେଣୁକରି ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆମର ଭରସା ବି ଆମେ ମାନେ ରଖିଛୁ, ଏବେ ଲାଗୁନି ଯେ ଭରସା ରହିବ ଆମର ଆଗକୁ। ଆଉ ଯେହେତୁ ଏତେ 6 ମାସରେ ତ ଏମାନେ ଏମିତି କଲେଣି, ଭାବୁଛୁ ସେମାନେ କିଛି କରିବେ। RI ପରୀକ୍ଷା କ୍ୟାନସଲ୍ କରିକି ସେଇଟା ଗୋଟିଏ ଦିନରେ ପରୀକ୍ଷା କରିବେ। ପରସେଣ୍ଟାଇଲ୍ ଆଉ ନର୍ମାଲାଇଜେସନ୍ ଯେଉଁ ସିଷ୍ଟମଟା ଅଛି, ଯେଉଁଟାକି ୟୁପିରେ ବିଜେପି ଗଭର୍ଣ୍ଣମେଣ୍ଟ ସେଇ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ ସେ ଗୋଟିଏ ଦିନରେ ସେମାନେ ସେ ଜାଣିଦେଲେ, ସେଇଟା ବନ୍ଦ କରିଦେଲେ ସେଠି ଯୋଗୀ ସରକାର। କିନ୍ତୁ ଆମର ଏଠି ସେଇ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏତେ ଦିନ ହେଲା କୁହାହେଲାଣି ପରସେଣ୍ଟାଇଲ୍ ଆଉ ନର୍ମାଲାଇଜେସନ୍ ସିଷ୍ଟମଟା ବନ୍ଦ କରାଯାଉ, ଆଜି ପର୍ଯ୍ୟନ୍ତ ସେମାନେ ସେ ଉପରେ କିଛି ପଦକ୍ଷେପ ନେଲେ ନାହିଁ। ଯଦି ଏଇ ଜିନିଷ ଗୁଡ଼ାକ ଆଗକୁ ଠିକ୍ଠାକ୍ ନ ହେଉଛି, ପୁରା ଷ୍ଟୁଡେଣ୍ଟ ପୁରା ରାଜରାସ୍ତାରେ ବାହାରି ଆସିବେ, ଆଉ ସରକାରଙ୍କୁ ଟୋଟାଲି ଆଉ ମାନେ ଚାନ୍ସ ଦିଆଯିବନି ଯେ ସେ ବଞ୍ଚିଯିବେ ଯେମିତି। ଆଉ ଠିକ୍ ଜିନିଷଟା ଆମର ଯେଉଁ ଅଛି ଆମର ପଞ୍ଚାୟତ ଇଲେକ୍ସନ ସେଇଠି ଦେଖାଇ ଦେବୁ ଆମେ ସେ ଜିନିଷଟା। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କର ଏଏସ୍ଓ ଗୋଟେ ସମ୍ବେଦନଶୀଳ ବିଷୟ ହେଇପାରୁଛି, ଆପଣଙ୍କର ନୂତନ ସରକାର ଆଗରେ ଦୀର୍ଘ 3 ମାସ ହେଲା ପିଲା ପ୍ରୋଟେଷ୍ଟ କରୁଛନ୍ତି, ସାରା ଓଡ଼ିଶାର ପିଲା ପ୍ରୋଟେଷ୍ଟ କରିବା ସତ୍ତ୍ୱେ ଆପଣ କେମିତି ଏଇ ବିଷୟଟାକୁ ଏତେ ସମ୍ବେଦନଶୀଳ ବୋଲି ଭାବୁନାହାନ୍ତି? ପ୍ରଥମ କଥା। ତ ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଆପଣ ବିଲ୍ ଆଣିଲେ, ଏଇ ଯଦି ବିଲ୍ଟା ଯଦି କାଗଜ କଲମରେ ସୀମିତ ହେଇଯାଉଛି, ଦୋଷୀ ତା ବାଟରେ, ତ ସରକାର ଆପଣଙ୍କ ବାଟରେ, ଛାତ୍ର ଏଠି କିଏ କେଉଁମାନେ ସଫର ହେବେ ନା ସାଧାରଣ ପରିବାରରୁ ଆସିଥିବା ଛାତ୍ରଛାତ୍ରୀମାନେ। ଏଇ ଯେଉଁ ଆପଣ କହିଛନ୍ତି ଯେ ଜେଲ୍ ଯିବେ, ଜୋରିମାନା ଦେବେ, ଆମେ ଜାଣିବୁ କେମିତି ଯେ ଆପଣ ଏଇଟାର ବ୍ୟବସ୍ଥାଟାକୁ ଆପଣ ଇମ୍ପ୍ଲିମେଣ୍ଟ କଲେ ବୋଲିକି? ତ ଆମେ ଏବେ ଆପଣଙ୍କୁ କହୁଛୁ, ଯେଉଁ RI ଅମିନ ଏକ୍ଜାମର ହେଉ କି LI ଫରେଷ୍ଟ ଗାର୍ଡ଼ ହେଉ, ଯେଉଁ କଥା ଆପଣ ଉଠେଇଛନ୍ତି ଏଏସ୍ଓର କଥା, ଆପଣ ପ୍ରଥମେ ସେଠୁ ଆଗରେ ଦଲାଲମାନଙ୍କୁ ଧରନ୍ତୁ, ତାଙ୍କୁ ଆଗରେ ଦଣ୍ଡ ଦିଅନ୍ତୁ, ସର୍ବସମ୍ମୁଖରେ ଦିଅନ୍ତୁ। ଏ ଯେଉଁ ଆପଣଙ୍କର ଦେଖିବେ ବ୍ରହ୍ମପୁରରେ 2 ଦିନ ତଳେ 9 ଜଣ ଦଲାଲମାନେ ଧରା ପଡ଼ିଛନ୍ତି, ତା ଭିତରୁ ଜଣେ 2 ଜଣ ସେମାନେ ଆସି ଲୋୟର PMGରେ ପତାକା ଟେକିକି ଆନ୍ଦୋଳନ କରୁଛନ୍ତି ଯେ ଏକ୍ଜାମଟା ସ୍ୱଚ୍ଛତାର ସହକାର ହେଇଛି। ତ ଆମେ ତ ଏଇଠି ଦେଖିଲୁ ଖୋଲା ଚ୍ୟାଲେଞ୍ଜ ତ ଦଲାଲମାନେ କରୁଛନ୍ତି ଯେ ହେଉଛି ଏକ୍ଜାମରେ କୌଣସି ତ୍ରୁଟି ନାହିଁ। ତାହେଲେ ସରକାର ପ୍ରଥମେ ସେଇ 9 ଜଣଙ୍କୁ ଜେଲ୍ ପଠାନ୍ତୁ, ତା ଭିତରେ ଆଉ ଯେଉଁମାନେ ଦଲାଲ ଅଛନ୍ତି ତାଙ୍କୁ ଆଗରେ ଧରନ୍ତୁ। ମୁଁ ଏଇଟା ବି ଚ୍ୟାଲେଞ୍ଜ କରି କହୁଛି, ଆପଣଙ୍କର RI LI ଫରେଷ୍ଟ ଗାର୍ଡ଼ର ହଜାର ହଜାର ସଂଖ୍ୟାର ଦଲାଲ ଲିପ୍ତ ଅଛନ୍ତି, ଯଦି ତାଙ୍କୁ ନ ଧରିବେ, ଏ ଯେଉଁ ଆନ୍ଦୋଳନ 3 ମାସ ହେଲା ଆମେ କରିଛୁ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଆମେ କରିବୁ, ଯେପର୍ଯ୍ୟନ୍ତ ଏଜୁକେସନ୍ ବ୍ୟବସ୍ଥାର ସ୍ୱଚ୍ଛତା ଆସିନି। ତେଣୁ ସରକାରଙ୍କୁ ଆମେ ଏବେ ବି ରିକ୍ୱେଷ୍ଟ କରୁଛୁ, ଆପଣ ସୁନ୍ଦର ପଦକ୍ଷେପ ନେଇଛନ୍ତି, ପିଲାମାନେ କେମିତି ନ୍ୟାୟ ପାଇବେ ତା ପ୍ରତି ଯତ୍ନଶୀଳ ହେବା ସଙ୍ଗେ ଏଇ ଯେଉଁ ଦଲାଲମାନଙ୍କୁ କେମିତି କରପ୍ସନର ଏଇ ଯେଉଁ ଏଜୁକେସନ୍ ସିଷ୍ଟମରୁ ଦୂରେଇ ରଖିବେ ତା ପ୍ରତି ଆପଣ ଯଥେଷ୍ଟ ଯତ୍ନଶୀଳ ହେବା ଦରକାର। ଆଉ LI ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ତୁରନ୍ତ ବାତିଲ କର, ତାର ଯେଉଁ ମେରିଟ୍ ଲିଷ୍ଟ ଯେଉଁ କାଢ଼ିଛ ହେଉଛି LI ଫରେଷ୍ଟ ଗାର୍ଡ଼ ତୁରନ୍ତ ଖାରଜ କର। ଆଉ ଯେଉଁ RI ଏକ୍ଜାମକୁ କ୍ୟାନସଲ୍ କରି ଗୋଟେ ଦିନରେ ଗୋଟେ ସିଫ୍ଟରେ କରିବା, ଏ ହେଉଛି ଆମର ଆପଣଙ୍କୁ ରିକ୍ୱେଷ୍ଟ। ଯଦି RI ଏକ୍ଜାମ କ୍ୟାନସଲ୍ ନ ହେଉଛି, ଆଗାମୀ ବହୁତ କମ୍ ଦିନ ମଧ୍ୟରେ ଆମେ ସାରା ଓଡ଼ିଶାର ବନ୍ଦ ଡାକରା ଦେବୁ।